ୟୁଟ୍ୟୁବ କରିନାହାନ୍ତି କି ଆପଣ କିଛି କମେଣ୍ଟ, ମୁଁ ଆପଣମାନଙ୍କୁ ମୋ ଭିଡିଓ ମାଧ୍ୟମରେ ଯାହାର ବି ଯାହା ଡାଉଟ୍ ରହୁଛି, ଯାହା ବି କମେଣ୍ଟ ରହୁଛି, ମୁଁ ତାର ଆନ୍ସର ଦେବା ପାଇଁ ଚେଷ୍ଟା କରିଛି ଆଉ ଦଉଛି ମଧ୍ୟ। ତାପରେ ବି ଆପଣମାନଙ୍କ ପାଇଁ ଭଲ ଭଲ କମେଣ୍ଟର ହିଁ ଭିଡିଓ ଆଣୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଛି। ଯାହା ବି ସ୍କିନରେ ପ୍ରୋବ୍ଲେମ ଅଛି, ସ୍ୟାଗିଂ ହେଇଯାଉଛି, ଫାଇନ୍ ଲାଇନ୍ ଆସୁଛି, ରିଙ୍କେଲ୍ସ ଆସୁଛି, ଫାଇନ୍ ଲାଇନ୍ ରିଙ୍କେଲ୍ସ ଯେମିତି କହୁଥିବେ, ଫେସ୍ରେ କିଛି ଗାରଗାର ପଡ଼ିଯିବା, ରିଙ୍କେଲ୍ସ ମାନେ ବହୁତ ସାରା ଭାଙ୍ଗ ପଡ଼ିବା, ଆଉ ସ୍ୟାଗିଂ ମାନେ ଫେସ୍ଟା ଝୁଲି ପଡ଼ିବା, ଆଉ ଫେସ୍ରେ ଗ୍ଲୋ ନ ରହିବା। ତାପରେ ଯେଉଁମାନଙ୍କର ଜଣେ ଭଉଣୀ ବି କମେଣ୍ଟ ଦେଇଥିଲେ, ତାଙ୍କୁ 24 ବର୍ଷ କିନ୍ତୁ ନା 27 ବର୍ଷ କ'ଣ ତାଙ୍କ ଏଜ୍ଟା 27 କିନ୍ତୁ ତାଙ୍କୁ ଦେଖାହଉ ତାଙ୍କ ଫେସ୍ଟା 40 ବର୍ଷ ଭଳିଆ। ତ ତା ପାଇଁକି ହିଁ ମାନେ ଏଜିଂ ପାଇଁକି ବି ଏ ଫେସ୍ କେୟାର୍ଟା ବହୁତ ବଢ଼ିଆ କାମ କରୁଛି, ମାନେ ମିରାକିଲ୍ କାମ ଦେଉଛି। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୋସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ରେ ମୋ ଚ୍ୟାନେଲ୍ ଜୋସ୍ନା ଦେଖିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ୍ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବି ଟପିକ୍ ବହୁତ ମଜାଦାର ଭିଡ଼ିଓଟେ, ଯେମିତିକି ଆପଣଙ୍କ ମନକୁ ଆସିଲା ଭଳିଆ, ଯେଉଁମାନଙ୍କର ଡାଉଟ୍ ବହୁତ ସାରା ରହୁଛି କି କେମିତି କେଉଁ ମାସ୍କଟା ଏବେ, ଆପଣମାନେ ବି ତ ବହୁତ ଜାଣିଥିବେ, ମୁଁ ଆଗରୁ ଫେସ୍ ମାସ୍କ ନେଇକି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ଆଜି ବି ଗୋଟେ ୟୁନିକ୍ ଫେସ୍ ମାସ୍କ ବିଷୟରେ ଆପଣଙ୍କୁ କହିବେ, ଆଉ ହୁଏତ କେତେଜଣ ବି ତାକୁ ୟୁଜ୍ କରୁଥିବେ। ସେ ଫେସ୍ ମାସ୍କର ନାଁଟା ମୁଁ ମାନେ ଫେସ୍ ପ୍ୟାକ୍ଟା ଯେଉଁଟା, ସେଇଟା ମୁଁ ନାଁଟା ଆଉ ଟିକେ ଆଗକୁ ଗଲେ ଆପଣମାନଙ୍କୁ କହିଦେବି। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ଜାଣିପାରିବେ ଆଉ କେମିତି ୟୁଜ୍ କରିବେ, ତାର ଇନ୍ଗ୍ରେଡିଏଣ୍ଟ କ'ଣ, ଆଉ ତା ଦେହରେ କ'ଣ କେମିକାଲ ସବୁ ରହୁଛି, କ'ଣ ଆମ ସ୍କିନ୍କୁ ହେଲ୍ପ ମାନେ କରୁଛି, ଆଉ କ'ଣ ହାର୍ମ କରୁଛି, ସବୁ ବିଷୟରେ ଆପଣ ଡିଟେଲ୍ସ ଏଇ ଭିଡ଼ିଓରେ ପାଇଯିବେ। ତ ସେ ପ୍ୟାକ୍ର ନାଁ ହେଉଛି ଗୁଡ୍ ଭାଇ ବେସ୍ର। ଆଉ ହଁ, ଯେଉଁମାନେ ଇନ୍ଷ୍ଟାଣ୍ଟ ଗ୍ଲୋ ଚାହୁଁଥିବେ କି ମାନେ ଇନ୍ଷ୍ଟାଣ୍ଟ ଗ୍ଲୋ ଚାହୁଁଥିବେ, ମାନେ ଏମିତି କିଛି ଜିନିଷ ଥିବ ଯେମିତି ଆମେ ଲଗେଇଲେ ଫେସ୍ରେ ଅଟୋମେଟିକ୍ ଗ୍ଲୋ ଆସିଯିବ, ଗୋଟେ ବଢ଼ିଆ ସାଇନ୍ ଲୁକ୍ ଆସିବ, କି ଆଉ ଆମକୁ ଏତେ ସାରା କିଛି ୟୁଜ୍ କରିବା ପାଇଁ ପଡ଼ିବନି, ଆମେ ଗୋଟିଏ ଜିନିଷ ୟୁଜ୍ କରିକି ସବୁବେଳ ପାଇଁ ଆମ ଫେସ୍ରେ ଗ୍ଲୋଟା ସାଇନ୍ଟା ରଖିବା। ତ ସେମିତି ହିଁ ଆଜିର ଏଇ ଭିଡ଼ିଓରେ ମୁଁ କହିବି ସେଇ ଫେସ୍ ପ୍ୟାକ୍ ବିଷୟରେ। ତ ଫାଷ୍ଟ ମନେ ରଖନ୍ତୁ, ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ନ ଦେଖୁଛନ୍ତି ତ କିଛି ବି ଜାଣିପାରିବେନି, ଆଉ ଏମିତି ସ୍କିପ୍ କରିକରି ଦେଖୁଛନ୍ତି, ବହୁତ ସାରା କ୍ୱେଶ୍ଚିନ୍ ବି ମୋତେ କରୁଛନ୍ତି, ଯାହାକି ମୋତେ ବାରମ୍ବାର କହିବା ପାଇଁ ବି ଭଲ ଲାଗୁନି। ତ ଦୟାକରି ଆରମ୍ଭରୁ ଶେଷ ଭିଡ଼ିଓ ଦେଖିବେ, ଆଉ ଭିଡ଼ିଓ ଶେଷରେ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ସାଙ୍ଗମାନେ ଫାଷ୍ଟ କହିଦେଉଛି, ତ ଏଇଟା ହେଉଛି ଫେସ୍ ପ୍ୟାକ୍, ଆଉ ମୁଁ ତ ଏମିତି ଘରେ ଉପଚାରରେ ବହୁତ ସାରା କହିଛି, ତା ସହିତ ମାର୍କେଟ ବାଲା ବି ବହୁତ ସାରା, ମୁଁ ଏମିତି ବହୁତ ବ୍ରାଣ୍ଡ ବହୁତ କମ୍ପାନୀ ବିଷୟରେ ମୁଁ କହିଛି। ଆଜି ବି ସେମିତି ଗୋଟିଏ କମ୍ପାନୀ ଗୁଡ୍ ଭାଇବେସ୍, ଆପଣ ହୁଏତ ସମସ୍ତେ ଜାଣିଥିବେ, ଆଉ ତାର ପ୍ରଡ଼କ୍ଟ ଯିଏ ୟୁଜ୍ କରୁଥିବେ, ସେକେଣ୍ଡ ଟାଇମ୍ ନ ଅର୍ଡ଼ର କରିବେ, ନ ୟୁଜ୍ କରିକି ରହିପାରିବେନି, ମୁଁ ଏମିତି କହୁଛି, ଏତେ ବଢ଼ିଆ ରେଜଲ୍ଟ ତାର। ତ ସେଇ ଏଇଟା ମୁଁ ଆପଣମାନଙ୍କୁ ଆଜି କହିବି ଫେସ୍ ପ୍ୟାକ୍ଟା ସେଇଟା। ତ ଏଇଟା ଆପଣମାନେ ଫାଷ୍ଟ ଜାଣି ରଖନ୍ତୁ, ଏଇଟା ଅଲ୍ ସ୍କିନ୍ ଟାଇପ୍, ଆପଣଙ୍କର ଯେଉଁ ବି ସ୍କିନ୍ ଟାଇପ୍ ହେଉ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା କାହିଁକି ୟୁଜ୍ କରିବେ, ଆମର ଫେସ୍ରେ ଗୋଟେ ଗ୍ଲୋ ଆଣିବା ପାଇଁ, ଯାହା ଆମର ଯେମିତି ବୟସ, ଜଣେ ମୋତେ ମେସେଜ୍ କରିଥିଲେ ଦିଦି, ଆଉ ମୋର ଏଜ୍ 27 କିନ୍ତୁ ମୋର ଫେସ୍ର ଫେସ୍ଟା ଦେଖାଯାଉଛି 40+। ତ ଭାବୁଥିବେ ତାଙ୍କ ସ୍କିନ୍ରେ କେତେ ସାରା ପ୍ରୋବ୍ଲେମ୍ ଅଛି, ତ ଏମିତି ଟାଇପ୍ର ଏଜିଂ ଦେଖାଯାଉଛି ଯେଉଁ ସ୍କିନ୍, କିମ୍ବା ଆପଣ ବହୁତ ସାରା ପରିଶ୍ରମ କରୁଛନ୍ତି, ସ୍କିନ୍ ମାନେ ଫେସ୍ଟା ରେଷ୍ଟ ପାଉନି, ଆଉ ଫେସ୍ ରେଷ୍ଟ ବଡି ଯଦି ରେଷ୍ଟ ନ ପାଇଲା ଫେସ୍ରେ ହିଁ ତାର ଇଫେକ୍ଟଟା ବେଶୀ ଦେଖାଏ। ତ ସେମିତି ହିଁ ଆଜିର ଏଇ ଫେସ୍ ପ୍ୟାକ୍ଟା, ଆପଣ ଯଦି କିଛି ବି ରେଷ୍ଟ ପାଉନାହାନ୍ତି ଫେସ୍ଟାକୁ କେମିତି ସବୁବେଳେ ପାଇଁ ଗ୍ଲୋ ହାଇଡ୍ରେଟିଂ ରଖିବେ, ଆଉ ମାନେ ଯେଉଁ ଆମର ୱାଟର ଲେବୁଲ୍ଟା ଫେସ୍ରେ ମେନ୍ଲି, କେତେ ଯଦି ପାଣି ପିଇବା ସର୍ଟେଜ୍ ହେଉଛି ଫେସ୍ରେ ଗ୍ଲୋନେସ୍ଟା କମିଯାଏ, ତ ୱାଟର ଲେବୁଲ୍ଟାକୁ ବି ଆମର ଠିକ୍ଠାକ୍ ରଖୁଛି, ସେମିତି ଗୋଟେ ଫେସ୍ ପ୍ୟାକ୍ ଏଇଟା ହେଉଛି ଗୁଡ୍ ବାଇ ବେସ୍ର ଇନ୍ଷ୍ଟାଣ୍ଟ ଗ୍ଲୋ ଫେସ୍ ପ୍ୟାକ୍। ଇନ୍ଷ୍ଟାଣ୍ଟ ଗ୍ଲୋ ମାନେ ମାନେ ସାଙ୍ଗେ ସାଙ୍ଗେ ଗ୍ଲୋଟା ଦେବ। ଆଉ ଗୋଟେ କଥା ଆପଣ ଶୁଣିଲେ ମାନେ ଖୁସି ହେଇଯିବେ ଭାବୁଛି, ସେଇଟାରେ ନା କୌଣସି କେମିକାଲ ନାହିଁ,
ଯୋଉଟା ଆମର ସଲଫେଟ୍ ଫ୍ରି ମାନେ ଅଛି ଆଉ ପାରାବିନ୍ ଫ୍ରି ଅଛି ଆଉ ଗୋଟେ ମିନେରାଲ ଅଏଲ ଗୋଟେ ଥାଏ ସେଇଟା ଫ୍ରି ଆଉ ଏମିତି ସବୁ ସଲଫେଟ୍ କେମିକାଲ ଯୋଉ ସବୁ ଥାଏ ଆମ ସ୍କିନକୁ କିଛି ନା କିଛି ହାର୍ମ କରେ କିଛି ନା କିଛି ସାଇଡ୍ ଇଫେକ୍ଟ ଆସେ ସେମିତି କିଛି ଇଫେକ୍ଟ ଆଥିରେ ପଡ଼ିବନି ଆଉ ଫେସ୍କୁ ବହୁତ ବଢ଼ିଆ ସୁନ୍ଦର ଲୁକ୍ଟେ ଦେବ ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର କୌଣସି ରିଙ୍କେଲ୍ସ ଫାଇନ୍ ଲାଇନ୍ ଆସିଯାଇଛି କିମ୍ବା ଫେସ୍ଟା ଝୁଲି ପଡ଼ିଛି କିମ୍ବା ଏମିତି ଫେସ୍ରେ ମୋ ଫେସ୍ ତ ନାହିଁ ଏମିତି ଦାନା ଦାନା ଟାଇପ୍ର ହୋଲ୍ ହୋଲ୍ ହେଇଯାଉଛି ମାନେ ପୋର୍ସଟା ଖୋଲି ଯାଇଛି ତାକୁ ଟାଇଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଫେସ୍ରେ ସାଗିଂ ଯେଉଁ ଆମର କୋଲାଜିନ୍ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ାକ ଯେଉଁ ଝୁଲି ମାନେ ଭାଙ୍ଗିବା ଦ୍ୱାରା ଫେସ୍ଟା ଝୁଲି ପଡ଼େ ତ ତାକୁ ଟାଇଟ୍ କରିବା ପାଇଁ ଚାହୁଁଛନ୍ତି ତ ସବୁର ବଢ଼ିଆ ରେଜଲ୍ଟ ଦେଉଛି ମାନେ ଫେସ୍କୁ ଏକରେ ଟାଇଟନିଂ କରୁଛି ଗ୍ଲୋ ଦେଉଛି ହାଇଡ୍ରେଟିଂ ରଖୁଛି ଯେମିତି କହିଲି ୱାଟର ଲେବୁଲ୍ଟା ଆମର ଠିକ୍ ଠାକ୍ ରଖୁଛି ହାଇଡ୍ରେଟିଂ ରଖୁଛି ତା ସହିତ ଫେସ୍ରେ ଗୋଟେ ଯେଉଁ ଫାଇନ୍ ଲାଇନ୍ ରିଙ୍କେଲ୍ସ ସବୁ ଆସୁଛି ସ୍ୟାଗିଂ ହେଉଛି ତାକୁ ବି କରିବା ପାଇଁକି ଦେଉନି ଆଉ ଆଖି ଚାରିକର ଯାକ ଯଦି ଡାର୍କ ସର୍କଲ୍ ଅଛି ତାକୁ ବି ହଟେଇବାରେ ହେଲ୍ପ କରୁଛି ତ ମେନ୍ଲି ଆର ଯେହେତୁ ରହୁଛି ଆମର ୱାଟର ଲେବୁଲ୍ଟା ଠିକ୍ ଠାକ୍ ରଖୁଛି ତ ସେଥିପାଇଁକି ଆଖି ଚାରିକ ଯୋଉ ସ୍କିନ୍ ହଉ ଆମର ଓଠ ଚାରିକ ଯୋଉ ସ୍କିନ୍ ହଉ ଯୋଉ ପତଳା ରହୁଛି ସେଇଟାକୁ ସେ ଶୁଖିବା ପାଇଁକି ଦେଉନି ତ ଏତେ ସାରା ବେନିଫିଟ୍ ସାଥିରେ ରହୁଛି ଯେମିତି ଆମେ କୌଣସି ପ୍ରକାର ମେନ୍ ଆମର ଦରକାର କ'ଣ ଫେସ୍କୁ ଆମେ ଏମିତି ବି ଯେକୌଣସି ଜିନିଷ ଆମେ ୟୁଜ୍ କରିବା ତା କିଛି ନା କିଛି ସାଇଡ୍ ଇଫେକ୍ଟ ଆସିଥାଏ କିନ୍ତୁ ଏଇଟା ଗୋଟେ ନ୍ୟାଚୁରାଲ ଟାଇପ୍ର ଏ କ୍ରିମ୍ଟା ଆଉ ଆପଣ ଯଦି ତାକୁ ଲଗାଉଛନ୍ତି କୌଣସି ସାଇଡ୍ ଇଫେକ୍ଟ ଆସୁନି ତ ଏଇଟା ନିହାତି ଖୁସିର କଥା ଗୋଟେ କି ୟୁଜ୍ କଲେ ବି ଆମ ଫେସ୍ରେ କିଛି ପ୍ରୋବ୍ଲେମ୍ ହେଉନି ହଁ ଯଦି ଆପଣମାନେ କୌଣସି ବି କ୍ରିମ୍ କିମ୍ବା କିଛି ବି ଆପଣ ଆଗରୁ ୟୁଜ୍ କରୁଛନ୍ତି ଆକୁ କେମିତି ୟୁଜ୍ କରିବେ ମୁଁ କହିଦେଉଛି ଯଦି ବି ୟୁଜ୍ କରୁଛନ୍ତି ତ ଆଜି ୟୁଜ୍ କରିଛନ୍ତି କାଲିକି ଆପଣ ଚାହୁଁଛନ୍ତି ଏଇଟା ୟୁଜ୍ କରିବା ପାଇଁ ସେମିତି କରିବେନି ତିନି ଦିନ ଗ୍ୟାପ୍ ଦେବେ ଫେସ୍କୁ ତିନି ଦିନ ଗ୍ୟାପ୍ ଦେଲେ ଆପଣଙ୍କ ଫେସ୍ଟା ରେଡି ହେଇଯିବ କି ଆଉ କିଛି ଫେସ୍ରେ ଲଗେଇଲେ ସେଇଟା ସେ ଆବଜର୍ଭ କରିବା ପାଇଁ ତ ଯଦି ବି ଆପଣ କିଛି ଟ୍ରିଟମେଣ୍ଟ କରୁଛନ୍ତି ତ ହଁ ଆପଣ ଏ ପ୍ୟାକ୍ଟା ସହିତ ଆପଣ ଯାହା ବି ଟ୍ରିଟମେଣ୍ଟ କରୁଛନ୍ତି ସେରମ୍ ହଉ କିମ୍ବା ମଶ୍ଚରାଇଜର ଯାହା ଲଗାଉଛନ୍ତି ମାନେ ସ୍କିନ୍ କେୟାର ରୁଟିନ୍ରେ ଯାହା କରୁଛନ୍ତି ସେଇଟା କରିପାରିବେ କିନ୍ତୁ ଏ ଷ୍ଟେରଏଡ୍ ବାଲା କ୍ରିମ୍ ଯଦି ଆପଣ କିଛି ବି ୟୁଜ୍ କରୁଛନ୍ତି ଆମର ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ପିଗମେଣ୍ଟେସନ୍ ହାଇପର୍ ପିଗମେଣ୍ଟେସନ୍ ଯେମିତି ସ୍କିନ୍ରେ କିଛିଟା ଚିତ୍ର ଯେଉଁ ଟାଇପ୍ର ଆସିଯାଏ ଛଉ ଟାଇପ୍ର ତା ପାଇଁକି ଯଦି କିଛି ଆପଣ ଷ୍ଟେରଏଡ୍ ବାଲା କ୍ରିମ୍ ଲଗାଉଛନ୍ତି କିମ୍ବା ମେଡିକେଟେଡ୍ ଜିନିଷ କିଛି ବି ଆପଣ ଫେସ୍ରେ ୟୁଜ୍ କରୁଛନ୍ତି ତା ପାଇଁକି ହିଁ ମୁଁ ଏଇଟା କହୁଛି କି ଆପଣ ଯଦି ଏଇଟା ୟୁଜ୍ କରୁଛନ୍ତି ତ ତିନି ଦିନ ଗ୍ୟାପ୍ ଦେଇକି ହିଁ ଆପଣ ଏଇଟା ୟୁଜ୍ କରିବେ ନାହିଁ କି ଯଦି ଆପଣ ସେଇଟା ମେଡିକେଟେଡ୍ ୟୁଜ୍ କରୁଛନ୍ତି ତା ଉପରେ ଆପଣ କାହିଁକିନା ଡକ୍ଟରମାନେ ହିଁ ଆଗ ମନା କରିଦିଅନ୍ତି ଯଦି ଆପଣମାନେ କିଛି ଫେସ୍ରେ ୟୁଜ୍ କରୁଛନ୍ତି ତ ତାକୁ ତୁରନ୍ତ ଛାଡ଼ନ୍ତୁ ଆଉ ଏଇଟା ଯଦି ୟୁଜ୍ କରୁଛନ୍ତି ଆ ଉପରେ ଆଉ କିଛି ବି ୟୁଜ୍ କରିବେ ନାହିଁ ତ ସେଥିପାଇଁ କହୁଛି ଯଦି ଆପଣ କୌଣସି ମେଡିକେଟେଡ୍ ଜିନିଷ ଆପଣ ଟ୍ରିଟମେଣ୍ଟରେ ଅଛନ୍ତି ତ ଆକୁ ୟୁଜ୍ ନ କଲେ ବୋଲେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ମେଡିକେଟେଡ୍ ଜିନିଷକୁ ୟୁଜ୍ କରିବା ପାଇଁକି ତିନି ଦିନ ଆପଣ ଛାଡ଼ିବାକୁ ପଡ଼ିବ ଫେସ୍କୁ ଫେସ୍ଟା ସେତିକି ମାନେ କ୍ରିମ୍ ଲଗେଇବା ପାଇଁ ସେତିକି ଆମର ଫେସ୍ଟା ରେଡି ହେବା ଦରକାର ତାପରେ ଆପଣ ୟୁଜ୍ କରିପାରିବେ କ୍ରିମ୍ ତ ସାଙ୍ଗମାନେ ସେଥିପାଇଁ ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି କି କ୍ଲିୟର କରିଦେଲେ ସବୁ ଜିନିଷ ଠିକ୍ଠାକ୍ ଲାଗିବ କି ଆପଣ କିଛି ୟୁଜ୍ କରୁଥିବେ ତାପରେ ଏଇଟା ଲଗେଇ ଦେଉଛନ୍ତି ତ ତାର ସାଇଡ୍ ଇଫେକ୍ଟ ଯଦି ଆସିଗଲା ଆପଣମାନେ ସେଠୁ ପୁଣି କମେଣ୍ଟ ଲେଖିଦେବେ ଦିଦି ଏମିତି କହିଲେ ମୁଁ ମୋର ଏମିତି ବାହାରିଲା ସେମିତି ବାହାରିଲା ତ ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ଆସୁଛି ଯେଉଁଟାକି ମୁଁ ଆନ୍ସର୍ ଦେଇସାରିଛି ପୁଣି ଆସିବ ତ ସେଇଟା ବହୁତ ମାନେ କ'ଣ କହିଲେ କମେଣ୍ଟ ଦେଖି ବାର ବାର ମୋତେ ରିପ୍ଲାଏ ଦେବାକୁ ହିଁ ଭଲ ଲାଗୁନି ଯେଉଁଟା ଜାଣିପାରୁନାହାନ୍ତି ହଁ କମେଣ୍ଟରେ ଦେଲେ ମୁଁ ସେଇଟା ଆନ୍ସର୍ କରେ କିନ୍ତୁ ଗୋଟେ ଜିନିଷକୁ ବାରମ୍ବାର ଦେଖନ୍ତୁ ଆପଣଙ୍କୁ ଯଦି କିଛି ବି ମୁଁ ଏଇଟା କହିଲି ନାହିଁ ଏଇଟା ଭଲ ହେଉଛି ଆପଣ ୟୁଜ୍ କରନ୍ତୁ ତାପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି ନାହିଁ ଆପଣ ତା ଦେହରେ କମେଣ୍ଟ ଦେଉଛନ୍ତି ଦିଦି ସତରେ ଏଇଟା କାମ ଦେଉଛି ଦିଦି ଏଇଟା ଠିକ୍ ଭଲ ହେଇଯିବ ତ ଦିଦି ଏଇଟା ଠିକ୍ ହବ ତ ସ୍କିନ୍ ପାଇଁ ମାନେ ତଥା ଯଦି ଆପଣଙ୍କ ମନରେ ଡାଉଟ୍ ରହୁଛି ଡର ରହୁଛି ମୁଁ ତ ଆପଣଙ୍କୁ କହିଛି ପ୍ୟାଚ୍ ଟେଷ୍ଟ କରିବା ପାଇଁ ତାପରେ ଯଦି ଆପଣଙ୍କୁ ଡର ଲାଗୁଛି କି ନାହିଁ ମୋତେ ୟୁଜ୍ କଲେ କିଛି ହବ ମୋତେ କମେଣ୍ଟରେ ପଚାରିଲେ ମୁଁ କ'ଣ କରିପାରିବି ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ସେଇଟା ୟୁଜ୍ କରିବେ କି ନ କରିବେ ଆଉ ମୁଁ ତ ଆପଣଙ୍କୁ କ୍ଲିଅରଲି ଗୋଟେ ଭିଡ଼ିଓ ଆକାରରେ କହିଦେଉଛି ଏଇଟା କ'ଣ ଭଲ କି ଖରାପ କି କ'ଣ ଡିଟେଲ୍ସରେ ସବୁ କହୁଛି ତାପରେ ଯଦି ଆପଣ ଏମିତି ଅଜିବ ଅଜିବ ମୋତେ କୋଶ୍ଚିନ୍ କରେ ତ କ'ଣ କରିପାରିବି ତା ପାଇଁ ତ ସେଥିପାଇଁ ଟିକେ କ'ଣ କହିବି ଟିକେ ଧ୍ୟାନ ଦିଅନ୍ତୁ ଟିକେ ମୋତେ ଯେତେବେଳେ କୋଶ୍ଚିନ୍ କରୁଛନ୍ତି ଏମିତି ଅଜିବ ଅଜିବ କୋଶ୍ଚିନ୍ କଲେ ମୁଁ ତାର ଆନ୍ସର୍ କ'ଣ କରିବି
ତ ଛାଡ଼ନ୍ତୁ। ତ ସାଙ୍ଗମାନେ କେମିତି ୟୁଜ୍ କରିବେ କହିଦେଉଛି ଏ କ୍ରିମ୍ଟା। ତ ଫାର୍ଷ୍ଟ ଆପଣ ଫେସ୍ରୁ ଯେମିତି ସ୍କିନ୍ କେୟାର ରୁଟିନ୍ରେ ଆପଣ ସେ ଟିମ୍ କଲେ କ୍ଲିନ୍ଜିଂ କରିଦେବେ, ଯଦି କ୍ଲିନ୍ଜିଂ କରୁନାହାନ୍ତି ଫେସ୍ ୱାଶ୍ କଲେ। ଟୋନିଂ ତ ନିହାତି କରିବେ, ଯଦି ଟୋନର୍ ନାହିଁ ଆପଣ ଗୋଲାପ ଜଳ ବି ଲଗେଇ ପାରିବେ, ଯେହେତୁ ଆମ ଫେସ୍ରେ କ୍ଲିନ୍ଜିଂ କିମ୍ବା ଫେସ୍ ୱାଶ୍ ବହୁ ଜଣ ଏଇ ଭୁଲ କରନ୍ତି କି ଫେସ୍ ୱାଶ୍ କରିସାରିଲା ପରେ ଫେସ୍ ୱାଶ୍ ତ ରଙ୍ଗ ୱେରେ କରନ୍ତି, ମାନେ ଫେସ୍କୁ ଓଦା କରନ୍ତିନି, ଡାଇରେକ୍ଟ ଶୁଖିଲା ଫେସ୍ ୱାଶ୍କୁ ପାଣି ସହ ଆଣିକି ଘଷିକି ମୁହଁଟାକୁ ଏମିତି ରଗଡ଼ୁଥିବେ ଯେ ଯେମିତି ଏକାଥରେ ରାତାରାତି ଯେମିତି ମୁହଁଟା ପୁରା କ୍ଲିୟର ହେଇକି ଯାହା ପ୍ରୋବ୍ଲେମ୍ ଅଛି ଫେସ୍ରେ ପୁରା ପଡ଼ିବ। କିନ୍ତୁ ତାପରେ ବୁଝୁନାହାନ୍ତି, ସାଙ୍ଗେ ସାଙ୍ଗେ ଫେସ୍କୁ ବହୁତ ପ୍ଲେନ୍ ଲାଗିବ, ହାତକୁ ମାନେ ଫେସ୍ଟା ସ୍ମୁଥ୍ ଲାଗିବ। ଅଧଘଣ୍ଟେ ଘଣ୍ଟେ ପରେ ଯେଉଁମାନଙ୍କର ହେଉଥିବ ନିହାତି ଜାଣିପାରୁଥିବ, ପୁରା ଫେସ୍ଟା ଡ୍ରାଏ ହେଇଯାଇଥିବ, ନହେଲେ କାହାର କାହାର ଗ୍ରେ ଦେଖାଯାଉଥିବ କିମ୍ବା କେଉଁ ଶୁଖିଲା ଶୁଖିଲା ଟାଣି ଟାଣି ହେଲା ଭଳିଆ ଫେସ୍ଟା ଲାଗୁଥିବ, କିନ୍ତୁ ସେଟା ବହୁତ ଖରାପ ଆମ ସ୍କିନ୍ ଫେସ୍ ପାଇଁକି। ତ ଦୟାକରି ଯଦି ଫେସ୍ ୱାଶ୍ କରୁଛନ୍ତି କିମ୍ବା କ୍ଲିନ୍ଜିଂ କରୁଛନ୍ତି ଫେସ୍କୁ ସେମିତି ଛାଡ଼ିବେନି, ଗୋଲାପ ଜଳ ହଉ କିମ୍ବା ଟୋନର ହଉ, ଟୋନିଂ କିମ୍ବା ଗୋଲାପ ଜଳରେ ଆପଣ ଫେସ୍ଟାକୁ ଯେଉଁଠି ଆମର ଯେଉଁ ଫେସ୍ ୱାଶ୍ କରିବା ଦ୍ୱାରା ଆମର ପିଏଚ୍ ଲେବୁଲ୍ଟା ଇନ୍ବାଲାନ୍ସ ଥାଏ, ଏସିଡ଼ିକ୍ ଭାଗଟା ଆମ ଫେସ୍କୁ ପଳେଇ ଆସେ, ଯାହାଦ୍ୱାରା କି ଫେସ୍ରେ କିଛି ନା କିଛି ପ୍ରୋବ୍ଲେମ୍ ସେଇ ଟାଇମ୍ରେ ହିଁ ଆସେ। ଯଦି ସ୍କିନ୍ ଟାଣି ହେଉଛି ଆପଣ ଜାଣିଯିବେ ଯେ ଆପଣଙ୍କ କୋଲାଜେନ୍ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ାକ ଯେମିତି ଶୀତ ଦିନେ କହିଦେବୁ, ଯଦି ମଶ୍ଚରାଇଜର ଆପଣ ୟୁଜ୍ ନ କରିଥିବେ ସ୍କିନ୍ରେ ଡ୍ରାଏ ଥାଏ, ସେତେବେଳେ ସ୍କିନ୍ରେ ଭିଡ଼ି ହେଲା ଭଳିଆ ଲାଗେ, ଜଣେ ଜଣେ କ'ଣ ଚିଡ଼ଚିଡ଼ ଲାଗୁଛି, ଦେହଟା ଗୋଟେ ଫାଟି ଫାଟି ଗଲାଣି ଲାଗୁ, ସେଇ ଟାଇମ୍ରେ ହିଁ ଆମ ସ୍କିନ୍ଟା ଲୁଜ୍ ହୁଏ। ସେଇ ଯେଉଁ ଟାଣି ଟାଣି ହେବା, ଜୋର ଜବରଦସ୍ତି ଆମେ ହସୁଛେ କି କଥା କହୁଛେ ସ୍କିନ୍ଟା ଟାଣି ହେଉଛି, ତ ଆମର ଟିସ୍ୟୁ ଯେଉଁ ଭିତରେ ରହିଲା କୋଲାଜିନ୍ ଆଉ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ାକ ସେଟା ଭାଙ୍ଗିବା ଷ୍ଟାର୍ଟ ହୁଏ, ଯେତେବେଳେ ଭାଙ୍ଗିଯାଏ ସେତେବେଳେ ସ୍କିନ୍ଟା ମାନେ ଟାଣି ହେଲା ଟାଇପ୍ର ଲାଗେ, ଟାଣି ହେଲେ ଭାଙ୍ଗିଗଲା ପରେ ଆମ ଫେସ୍ଟା ଅଟୋମେଟିକ ଝୁଲିଯାଏ। ତ ସେଥିପାଇଁ କହୁଛି ଆପଣ ଯଦି ବି କ୍ଲିନ୍ଜିଂ କରୁଛନ୍ତି କିମ୍ବା ଫେସ୍ ୱାଶ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଟୋନିଂ କରିବେ ଆଉ ମଶ୍ଚରାଇଜର ଲଗେଇବେ, ଆପଣଙ୍କ ସ୍କିନ୍ ଆକର୍ଡିଂ ଆପଣ ମଶ୍ଚରାଇଜର ଲଗେଇବେ, ଅଏଲି ସ୍କିନ୍ ଗଲା ଅଏଲ୍ ସ୍କିନ୍ର ମଶ୍ଚରାଇଜର, ଡ୍ରାଏ ସ୍କିନ୍ ଗଲା ଡ୍ରାଏ ସ୍କିନ୍ର ମଶ୍ଚରାଇଜର, ସବୁ ଫେସ୍ରେ ନିହାତି ୟୁଜ୍ କରିବେ। ଆଉ ଦେଖିବେ ଆପଣ ନିଜେ ଫିଲ୍ କରନ୍ତୁ ଫେସ୍ ୱାଶ୍ କରି, ଯଦି ଆପଣ ତା ଉପରେ ପାଉଡର ଲଗେଇ ଦେଉଛନ୍ତି, ଯେତିକି ମୁଁ ଜାଣୁଛି ମାନେ ଫେସ୍ ୱାଶ୍ କରିଦେଲେ ତାପରେ ପାଉଡର ଲଗେଇଦେଲେ କ୍ରିମ୍ ଶୁଖିଲା କ୍ରିମ୍ ଭଳି ଦେଉଥିବେ, ମାନେ ମାନେ ଫେସ୍ରେ ଗୋଟେ ଟର୍ଚର ଟାଇପ୍ର ଚାଲିଥିବ, ଟର୍ଚର ମାନେ ଫେସ୍ ୱାଶ୍ ଭଲସେ ପୁରା ଘୋରିଘାରି କରିଦେଲେ ତାପରେ କ୍ରିମ୍ଟା ପୁରା ଭଲସେ ମୁହଁରେ ବୋଳିଦେଲେ ତାପରେ ପୁଣି ପାଉଡର, ସବୁ ପ୍ରକାର ଟର୍ଚର ଫେସ୍ରେ କରିଦେଉଛନ୍ତି ଜଣେ ଜଣେ, ତ ସେମିତି କରିବେନି। ତ ସିଟିଏମ୍ ଫାଷ୍ଟ କରିବେ, କ୍ଲିନ୍ଜିଂ ଟୋନିଂ ମଶ୍ଚରାଇଜିଂ ଭଲସେ କରିଦେବେ। ଯଦି ଆପଣ ନାଇଟ୍ ଟାଇମ୍ରେ କରୁଛନ୍ତି ତ କିଛି ବି ସେରମ୍ ୟୁଜ୍ କରୁଛନ୍ତି, ତ ଟୋନିଂ ପରେ ଆପଣ 2-3 ମିନିଟ୍ ଫେସ୍କୁ ଛାଡ଼ିକି ତାପରେ ଆପଣ ମଶ୍ଚରାଇଜର ଲଗେଇ ପାରିବେ। ତାପରେ ମଶ୍ଚରାଇଜର କରିସାରିକିରି ଆପଣ ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ କହୁଛି, ଆପଣ ଏଇ ଗୁଡ୍ ଭାଇବେସ୍ର ଆମର ଇନ୍ଷ୍ଟାଣ୍ଟ ଫେସ୍ ପ୍ୟାକ୍ ଯେଉଁଟା ସେଇଟା ଲଗାନ୍ତୁ, ଦେଖିବେ ସକାଳକୁ ଆପଣଙ୍କ ଦେଖିବେ ଫେସ୍ଟାର ଗୋଟେ ବଢ଼ିଆ ଗ୍ଲୋ ଆସିବ ଆଉ ଟାଇଟନିଂ ଲାଗିବ, ଯେଉଁଟା କହୁଛି ଯେଉଁମାନଙ୍କ କୋଲାଜେନ୍ ଟିସ୍ୟୁ ଗୁଡ଼ିକ ଭାଙ୍ଗି ଯାଇଥାଏ, ସ୍କିନ୍ଟା ଝୁଲି ପଡ଼ିଲା ଭଳିଆ ଲାଗେ, ତା ସହିତ ଫାଇନ୍ ଫାଇନ୍ ରିଙ୍କଲ୍ସ କେଉଁଠି ପଡ଼ିଯାଇଛି କିମ୍ବା ଭାଙ୍ଗ ଆସିଯାଇଛି କିମ୍ବା ଏଇ ଯେଉଁ ଜ ଲାଇନ୍ର ଏମିତି ଯେଉଁ ଡବଲ୍ ଚିନ୍ ଆସିଯାଇଛି, ଏମିତି ସବୁ କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣ ଏଇ ଫେସ୍ ପ୍ୟାକ୍ ଲଗେଇବେ ତାପରେ ଦେଖିବେ କେତେ ବଢ଼ିଆ ରେଜଲ୍ଟ ଦେଉଛି। ମେନ୍ ଆଦରେ କୌଣସି କେମିକାଲ୍ ରହୁନି, ସ୍କିନ୍କୁ ସୁଟେବୁଲ ବହୁତ ବଢ଼ିଆ, ଆଉ ରେଗୁଲାର ବି ଆପଣ ଏଇଟାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଚାହୁଁନାହାନ୍ତି ଡ୍ରାଏ ସ୍କିନ୍ ଅଛି ଆପଣ ରେଗୁଲାର ଚାହୁଁନାହାନ୍ତି, ତ 2-3 ଦିନ ଗ୍ୟାପ୍ ଦେଇକି ଆପଣ କରିପାରିବେ। ତ ସାଙ୍ଗମାନେ ଏଇଟା ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ଆପଣ କିଛି ବି ମଶ୍ଚରାଇଜ ଆପଣ ସିଟିଏମ୍ କରିଦେବେ, ଯଦି ଆପଣଙ୍କର ସେରମ୍ କିଛି ୟୁଜ୍ କରିବାର ଅଛି ସେରମ୍ ବି ୟୁଜ୍ କରିଦେଲେ, ତାକୁ 5-7 ମିନିଟ୍ ଛାଡ଼ିକି ଏଇ ଫେସ୍ ପ୍ୟାକ୍ କରିଦେବେ, ତାପରେ ଗୋଟେ ମଶ୍ଚରାଇଜର ଆପଣ ୟୁଜ୍ କରିବେ। ଯେହେତୁ ଆମେମାନେ ଫେସ୍ ପ୍ୟାକ୍ ବି ୟୁଜ୍ କଲା ପରେ ଫେସ୍ଟା ବି ସେମିତି ଟିକେ ଶୁଖା ଶୁଖା ଲାଗେ, ଯଦି ମଶ୍ଚରାଇଜିଂ କରିଦେଉଛନ୍ତି ସ୍କିନ୍ଟା ବଢ଼ିଆ ଗ୍ଲୋ ସାଇନ୍ ଲୁକ୍ ତ ଦବ ଦବ, ତା ସହିତ ଫେସ୍ଟା ପୁରା ହେଲ୍ଦି ରଖିବ, ମାନେ ଭିତର ଲେୟାର ଯେଉଁ ଆମର ଥାଏ ନା ସ୍କିନ୍ର, ସ୍କିନ୍ ଖାଲି ଆପଣ ଉପର ଲେୟାରଟା ଦେଖୁଛନ୍ତି ସେଥିପାଇଁ, ଭିତରେ ବହୁତ ସାରା ଲେୟାର ରହୁଛି ନା, ଆମର ଡର୍ମିସ ଏପିଡର୍ମିସ ହାଇପରଡର୍ମିସ ଏମିତି ସବୁ ଲେୟାର ଅଛି, ତ ଭିତର ଲେୟାରରୁ ସେଟା ସ୍କିନ୍କୁ ପୁରା ହେଲ୍ଦି କରିବା ଦରକାର। ଯଦି ଭିତରୁ ଗୋଟେ ଜିନିଷଟା ମଜବୁତ ହେଇଯାଉଛି ତ ଉପରଟା ଅଟୋମେଟିକ ଭଲ ହିଁ ରେଜଲ୍ଟ ଆସିବ। ତ ସାଙ୍ଗମାନେ ଆଶା କରୁଛି ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିବ ପୁଣି ଥରେ କହି ରଖୁଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆଉ ହଁ,
ଆପଣଙ୍କ ସାଙ୍ଗସାଥି ଯଦି କେଉଁମାନଙ୍କ ପାଖକୁ ଜଣେଇବାର ଅଛି ତ ଚ୍ୟାନେଲ ମୋର ଭିଡ଼ିଓଟିକୁ ସେୟାର ବି ଦେବେ। ତ ରହୁଛି, ଜୟ ଜଗନ୍ନାଥ। ମୁଁ ଦେଖା ହେବ ନେକ୍ସଟ ଭିଡ଼ିଓର ନୂଆ ଟପିକ୍ ନେଇକି। ବାଏ।